ଆପଣ ବି ଫରେଭର ଲିଭିଂ ପ୍ରଡ଼କ୍ଟ ବିଷୟରେ ଶୁଣିଛନ୍ତି କି? କ'ଣ ସତରେ ଫରେଭର ଲିଭିଂ ପ୍ରଡ଼କ୍ଟ କମ୍ପାନୀରୁ ପଇସା ଆସେ? କେବେ ଆସେ ଏବଂ କେଉଁଠୁ ଆସେ? ମୁଁ କହିବି ସତ କଥା କ'ଣ? ସତରେ କ'ଣ ଫରେଭରରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେମିତି ପଇସା ଆସେ? ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା ସବୁକିଛି ଜାଣିପାରିବେ ଏବଂ କ୍ଲିଅର ହୋଇପାରିବେ। ହେଲୋ ସାଙ୍ଗମାନେ, ମୁଁ ଭଗବତୀ। ଯଦି ଆପଣ ଫରେଭର ବିଜନେସକୁ ସହଜରେ ବୁଝିବା ପାଇଁ ଚାହୁଁଛନ୍ତି ଏବଂ କାହାକୁ କଲ୍ ନ କରି, କାହାକୁ କନଭେନ୍ସ ନ କରି ଏହି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା ସବୁକିଛି ଜାଣିପାରିବେ। ଫରେଭରରେ ଟଙ୍କା ରୋଜଗାର କରିବାରେ ପ୍ରକୃତରେ ଦୁଇଟି ରାସ୍ତା ଅଛି, ଯାହାକୁ ବୁଝିବା ବହୁତ ସହଜ ଅଟେ। ଫାର୍ଷ୍ଟ ହେଉଛି ପ୍ରଡ଼କ୍ଟ ରିଟେଲିଂ। ଆପଣ ଯେତେବେଳେ ଫରେଭର ସହିତ ଜଏନ୍ ହୁଅନ୍ତି, କମ୍ପାନୀ ଆପଣଙ୍କୁ ନିଜର ପ୍ରଡ଼କ୍ଟ ଉପରେ ଏକ ଭଲ ଡିସ୍କାଉଣ୍ଟ ଦିଏ। ଆପଣ ସେଇ ପ୍ରଡ଼କ୍ଟକୁ ନିଜର ଫ୍ରେଣ୍ଡ, ରିଲେଟିଭ୍ ଏଣ୍ଡ ସୋସିଆଲ ମିଡ଼ିଆ ମାଧ୍ୟମରେ MRP ଦରରେ ସେୟାର କରିପାରିବେ। ଏହି ଡିସ୍କାଉଣ୍ଟ ଆଉ MRP ଭିତରେ ଯେଉଁ ଗ୍ୟାପ୍ ଅଛି, ତାହା ହେଉଛି ଆପଣଙ୍କର ଲାଭ ଅଟେ ବା ସିଧାସଳଖ ଲାଭ ଅଟେ। ଆରମ୍ଭରୁ ଅନେକ ଲୋକ ଏମିତି ହିଁ ରୋଜଗାର କରନ୍ତି। ସେକେଣ୍ଡ ହେଉଛି ଟିମ୍ ବିଲ୍ଡ। ଯେଉଁଥିପାଇଁ ଲୋକେ ଫରେଭରରୁ ଲକ୍ଷ ଲକ୍ଷ ଟଙ୍କା କମାନ୍ତି, ତାହା ହେଉଛି ରେଫରାଲ। ମନେ କରନ୍ତୁ, ଆପଣଙ୍କୁ ଏହି ବିଜନେସ୍ ଭଲ ଲାଗିଲା ଆଉ ଆପଣ ନିଜ ସହିତ ଅନ୍ୟ କାହାକୁ ସାମିଲ କଲେ ଏବଂ ସେ ଆପଣଙ୍କ ଆଇଡି ମାଧ୍ୟମରୁ ନିଜର ବିଜନେସ୍ ଷ୍ଟାର୍ଟ କରିବ। ସେଥିରୁ କମ୍ପାନୀ ଆପଣଙ୍କୁ ପ୍ରାୟ 25% ପର୍ଯ୍ୟନ୍ତ ଏକ ବଡ଼ କମିଶନର ଦେବ। ଆଉ ଖାଲି ସେତିକି ନୁହେଁ, ଆଗକୁ ଯାଇ ଯେତେବେଳେ ଆପଣଙ୍କ ଟିମ୍ ବଢ଼ିବ ଏବଂ ଆପଣ ସୁପରଭାଇଜର ଏବଂ ମ୍ୟାନେଜର ଲେଭେଲକୁ ଯିବେ, ସେତେବେଳେ ଆପଣଙ୍କ ପୁରା ଟିମ୍ କାମ ଉପରେ ବି ଆପଣଙ୍କୁ ବୋନସ୍ ମିଳିବ। ତେବେ ସରଳ ଭାଷାରେ କହିଲେ, ଫରେଭରରେ କୌଣସି ଫିକ୍ସ ସାଲାରୀ ନାହିଁ। ଏଠାରେ ଆପଣଙ୍କର ପ୍ରଡ଼କ୍ଟ ଟର୍ନଓଭର ଏବଂ ଆପଣଙ୍କ ଟିମ୍ କାମ ଉପରେ ହିଁ ପଇସା ଆସିଥାଏ ଏବଂ ପ୍ରତି ମାସରେ 15 ତାରିଖ ଦିନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧା ପଇସା ଆସିଥାଏ। ଯଦି ଆପଣ ବି ବିନା କାହାକୁ କଲ୍ ନ କରି, ବିନା କାହା ପଛରେ ନ ପଡ଼ି ଡିଜିଟାଲ ମାଧ୍ୟମରେ ଏହି ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବା ଫରେଭର ବିଷୟରେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଦେଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ ଏଣ୍ଡ ଭିଡ଼ିଓରୁ ଯଦି କିଛି ଶିଖିବାକୁ ମିଳିଥାଏ ଆପଣଙ୍କୁ, ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।